ଓ ରାମ ରାମ ନମସ୍ତେ ୱେଲକମ୍ ଟୁ କଳିଙ୍ଗ ପାଠଶାଳା ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ପୁସ୍ତକର ଅଷ୍ଟମ ଅଧ୍ୟାୟ ପରିସ୍ଥାନୀୟ ପ୍ରସଙ୍ଗର ଅନ୍ତିମ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା ଗତକାଳୀରେ ପିଲା ଆମେ ଜୀବ ଓ ସେମାନଙ୍କ ଉପଚାର ବିଷୟରେ ଆଲୋଚନା କରିଥିଲେ ଆଜି ଆମେ ବାକି ରହିଥିବା କିଛି ଉପପ୍ରସଙ୍ଗ ବିଷୟରେ ଆଲୋଚନା କରିବା ପ୍ରସଙ୍ଗଟି ହେଉଛି ଜଳଜ ପ୍ରାଣୀ জলৰে বাচ কৰি প্ৰাণীমান জলপ্ৰাণী বুলি কৈ সেই শৰীৰ গঠনৰ বিষয়ত হ'ল যে জলৰে সহজৰে বাচ কৰি পাৰিব কাণকি জলৰে বাচ কৰিব শৰীৰ সেমি বাচী হৈ থাকে যে উদাহৰণস্বৰূপ কয় পিপিলে মাছ মাছৰ পক্ষ পাণিৰে পহৰ সাহায্য কৰে লাঞ্জ দীঘ বদলিব সাহায্য কৈ গাচি জলৰে দবীত থকা আম্লজানক

ગુક રૂપાંત કન્ટરે પ્રાંત થઈ જઈ જ્યારે ફળે એમ અધિક મત જળ ઓષોધન પ્રક્રિયા વાયુમંડ છાડવા પડન થાય તણુ એન્ટરે કમ જળને એ જીવન જાપન પ્રક્રિયા હોપારમ જળને એ ઉદ્યોગ મને મરુભરી નિજકો ખાપ ખાઈ ચળીપુચ બુજલા ତେଣୁ ମରୁଜ ଉଦ୍ଭିଦରେ ଦେଖିଥିବ କଣ୍ଟାକ ଜାତୀୟ ବା କଣ୍ଟା ଜାତୀୟ ଦେଖିବାକୁ ମିଳିବ ତେଣୁ ଆମେ ପକାଇବା ବେଲେ ମରୁଭୂମିର ପ୍ରାଣୀ ତ କ'ଣ କରୁଥିଲେ ମରୁଜ ପ୍ରାଣୀ ଦେଖ ଓଟ ଏକ ମରୁଜ ପ୍ରାଣୀ ସେମାନଙ୍କର ଚର୍ମରେ ସଜଗନ୍ଥୀ ଆଦୌ ନାହିଁ ନାକପଡ଼ାରେ ଥିବା ଲୋମ ମରୁଭୂମିରେ ଧୂଳିବାଲି ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ ଓଟର ଗୋଟଳିଆ ଖୁରାବିହୀନ ମାଂସଳ ପାଦ ଯାହାର ଫଳରେ ଓଟଟି ଉତ୍ତପ୍ତ ମରୁଆଲରେ ଆରାମରେ ଚାଲିପାରେ ତେଣୁ ମରୁଆ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନେ ଅଟୋ ହିଁ ସେମାନଙ୍କର ଏକମାତ୍ର ବାହାନ ରୂପେ ବ୍ୟବହାର କରନ୍ତି ତେଣୁ ଆମେ ଓଟୋକୁ ମଧ୍ୟ ମରୁଭୂମି ଜାହାଜ ବୋଲି କହନ୍ତି ତମେ ଶୁଣିଥିବ ବୁଝିଲ ଦେନ୍ ନଜର ପକାଇବା ଲତା ଜାତୀୟ ବା ଦୁର୍ବଳ ଉଦ୍ଭିଦ କଲରା କଖାରୁ କାକୁଡ଼ି ଏସବୁ ଗୁଡ଼ିକ କ'ଣ ବୁଲେ ଦୁର୍ବଳ ଉଦ୍ଭିଦ ସେଗୁଡ଼ିକର କାଣ୍ଡ ଦୁର୍ବଳ ହୋଇଥିବାରୁ ସେମାନେ

એભાઈ પરિસ્થિત સંતુલન ન હુએ તું વિદાય પડી થાય જ કુપ્રભાવ આમ ઉપર પડી થાય બા જીવ જગત ઉપર પડી થાય બુજલ અસ્તુ